କମ୍ପାରିଜନ୍ ଏ ୱାର୍ଡ଼ଟା ବହୁତ ଛୋଟ ନା, କିନ୍ତୁ ପ୍ରତିଟି ୟଙ୍ଗଷ୍ଟରଙ୍କ ମାଇଣ୍ଡରେ ଏଇ ଜିନିଷଟା ବହୁତ ଥାଏ ବର୍ତ୍ତମାନ, ଯେଉଁଟାକି ଆର୍ଲି ଷ୍ଟ୍ରଗଲ୍ ଷ୍ଟେଜ୍ରେ ଥାନ୍ତି। କ'ଣ ଅନ୍ୟକୁ କମ୍ପେୟାର କରିବାର ଆରମ୍ଭ କରନ୍ତି। ସେଇ ଲୋକଟା ପାଖରେ ବହୁତ କିଛି ଅଛି, ମୋ ପାଖରେ ବହୁତ କିଛି ନାହିଁ, ମୁଁ ଏତିକିରେ ଆଡ଼ଜଷ୍ଟ ହେଇପାରୁନି, କମ୍ପେୟାର କରନ୍ତି। ଦେଖନ୍ତୁ କମ୍ପାରିଜନ୍ ଆମେ ଛୋଟ ଛୋଟ ଜିନିଷରୁ କରିଲେ ଆମର ସେଇ ଜିନିଷଟା କ'ଣ ଯେ ଧୀରେ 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 ବହୁତ ବଡ଼ ହେଇଯାଏ। ସମସ୍ତେ ନିଜ ନିଜ ଚ୍ୟାଲେଞ୍ଜେସ୍ ସହିତ ସାମ୍ନା କରନ୍ତି। ଇଭେନ୍ ଯିଏ ସକ୍ସେସଫୁଲ୍ ହେଇଯାଏ ତା ଲାଇଫ୍ରେ ବି ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଥାଏ। ଯିଏ ସକ୍ସେସଫୁଲ୍ ହେଇନି ତା ଲାଇଫ୍ରେ ବି ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଥାଏ। ଏଭ୍ରିବଡ଼ି ହ୍ୟାଭ୍ ଦେୟାର ଓନ୍ ଚ୍ୟାଲେଞ୍ଜେସ୍ ଆଣ୍ଡ ୟୁ ଆର୍ ସ୍ପେଶାଲ୍। ଯେତେବେଳେ କମ୍ପେୟାର କରିବା ଆରମ୍ଭ କରନ୍ତି ନା କି ଅନ୍ୟ ଜଣଙ୍କ ସହିତ, ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ତାର ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଚାଲିଥାଏ ତାକୁ ବି କମ୍ପେୟାର କରନ୍ତୁ। ଦେଖନ୍ତୁ ସେ ପ୍ରୋବ୍ଲେମ୍ଟା ଆପଣଙ୍କର ଛୋଟ ଲାଗିବ ତା ଲାଇଫ୍ରେ ଯେତିକି ପ୍ରୋବ୍ଲେମ୍ ଚାଲିଥିବ, ତ କେବେ କମ୍ପେୟାର କରନ୍ତୁନି। ଆଉ ପ୍ରେଜେଣ୍ଟରେ ବଞ୍ଚିବା ଆରମ୍ଭ କରନ୍ତୁ। ଦେଖ ପାଷ୍ଟ କ'ଣ ଫ୍ୟୁଚର୍ କ'ଣ ଏଇ ଜିନିଷ ଯଦି ଭାବିବେ, ଏତେ ଭାବିବେ ତ ଆଗକୁ ବଢ଼ିପାରିବେନି। ତ ପ୍ରେଜେଣ୍ଟରେ ବଞ୍ଚିବା ଆରମ୍ଭ କରନ୍ତୁ। ଆଉ କ'ଣ ହୁଏ, ଆମେ ଯେତେବେଳେ କି କମ୍ପେୟାର କରନ୍ତି ନା ଅନ୍ୟ ଜଣଙ୍କ ସହିତ ନିଜର ଷ୍ଟାଟସ୍ ଅନ୍ୟ ଷ୍ଟାଟସ୍, ସେଇ ଟାଇମ୍ ଆମର କ'ଣ ହୁଏ ଜାଣିଛନ୍ତି, ଆମ ପାଖରେ ଓଭର ଥିଙ୍କ କରିବା ଆରମ୍ଭ କରନ୍ତି। ବହୁତ ଗୁଡ଼ାଏ ଜିନିଷ ଆମ ଉପରେ ବୋଝ ଭଳିଆ ହେଇଯାଏ। ଆମେ ନିଜକୁ ବୋଝ ଭଳିଆ ଭାବନ୍ତି। ବୋଝ ଭଳିଆ ହେଇ ଆମେ କ'ଣ ଯେ ମୁଁ କିଛି କରିପାରୁନି, ସମାଜରେ ବହୁତ ଗୁଡ଼ିଏ ବର୍ଡ଼ନ୍ ହେଇଯାଉଛି ମୋ ପାଇଁ, ଏଇ ପ୍ରକାର ଭାବନ୍ତି। ଏଇ ପ୍ରକାର ଭାବନା ଭାବନ୍ତୁନି। ସମସ୍ତଙ୍କର ଅଲଗା ଅଲଗା ଚ୍ୟାଲେଞ୍ଜେସ୍ ଥାଏ ଆଣ୍ଡ ୟୁ ଆର୍ ଦ ସ୍ପେଶାଲ୍। ପ୍ରେଜେଣ୍ଟରେ ବଞ୍ଚିବା ଆରମ୍ଭ କରନ୍ତୁ, କମ୍ପେୟାର କାହାକୁ କରନ୍ତୁନି। ଆଉ ଯାହା ଅଛି, ଯାହା ମିଳିଛି ଏବେ ପର୍ଯ୍ୟନ୍ତ ଆପଣଙ୍କୁ, ସେଇ ଜିନିଷଟା ଭଗବାନଙ୍କୁ ଆପଣ ଗ୍ରାଟିଟ୍ୟୁଡ଼୍ ସୋ କରନ୍ତୁ। ଏ ଭଗବାନ ଯାହା ଆପଣ ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ସେଇ ଜିନିଷଟା ମୋ ପାଇଁ ଲାଇଫ୍ରେ ବହୁତ ବଢ଼ିଆ ଚାଲିଛି, ଆଉ ଆଗକୁ ବହୁତ ଭଲ ଦେବ। ଏଇ ଜିନିଷଟା ଭଗବାନଙ୍କୁ ସୋ କରନ୍ତୁ। ଧନ୍ୟବାଦ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା, ଧନ୍ୟବାଦ।